যা ଦେଇଥିଲେ ସେଟା ନେଇଯିବାକୁ ଆସିଛି। ସବାକିଆ ପିଲା ତୋର ଗୋଟେ ପୁଅ ହେଇଛି, ମରି ଭଳି ହେଇଛି, କାହିଁକି ସେ ପୁଅଟା କାହିଁକି? ପୁଅ ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି? ଆଇନର ରକ୍ଷା ପାଇଁ ଭକ୍ତିଙ୍କ ସାଜିଲୁ, ଆଜି ପୁଅ ବୋଲି ଦାବି କରୁଛୁ? ଶୁଣିବ ନା, ସେମାନେ ସେ ଟୋକାଟାକୁ ତା ବୋପାର ପରିଚୟ ଦେବା ବସିନି, ଆସିଛି ସେମାନେ ସେ ପୁଅଟାକୁ ମାରିଦେବା। ଏଟା ପହଞ୍ଚିଗଲେ ତ ତମେ କୋର୍ଟକୁ ଯିବୁ, ମନ୍ଦିର ମନ୍ଦିରକୁ ଉତାରି ଦେବୁ, କଥା ଅଛି ମୁଣ୍ଡ ମାରିଲେ ଯିବ ସରି ତମକୁ ସେଠି ପାତଳି ନା ତୋଟା ମାରିଦେଲେ ପୁରା କାନ୍ଦିଛି ନା ମୁଁ ତ ବୋପାଟା ଆସିଛି। आदिवासी हांडिया पी आगे